ମୟୂରଭଞ୍ଜ ଜିଲ୍ଲାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଜିଲ୍ଲାର ଶିମିଳିପାଳ ଓ ଆଖପାଖ ଅଞ୍ଚଳରେ ଏହି ପକ୍ଷୀ ଗଣନା କାର୍ଯ୍ୟ ଆଜିଠୁ ଆରମ୍ଭ ହେଉଛି। ପ୍ରତିବର୍ଷ ଶୀତ ଋତୁର ପ୍ରାରମ୍ଭରେ ଏହି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଥାଏ। ଜିଲ୍ଲାରେ ଥିବା ଶିମିଳିପାଳ ଅଭୟାରଣ୍ୟ ତଥା ବାରିପଦା କରଞ୍ଜିଆ ଓ ରାଇରଙ୍ଗପୁର ବନଖଣ୍ଡ ଅଧୀନରେ ବିଭିନ୍ନ ଜଳଭଣ୍ଡାର ସହ ଆର୍ଦ୍ରଭୂମିଗୁଡ଼ିକ ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ଥାନରେ ଏହି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଶୀତ ଋତୁରେ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିବା ବେଳେ ପକ୍ଷୀମାନଙ୍କ ଗତିବିଧିକୁ ଲକ୍ଷ୍ୟରେ ରଖାଯାଇଛି। ବନ ବିଭାଗର ସ୍ୱତନ୍ତ୍ର ତାଲିମପ୍ରାପ୍ତ କର୍ମଚାରୀଙ୍କ ଦ୍ୱାରା ଏହି ଗଣନା କାର୍ଯ୍ୟ କରାଯାଉଛି। ଶୀତ ଋତୁରେ ସାଇବେରିଆନ୍ ଅଞ୍ଚଳରେ ପ୍ରବଳ ବରଫପାତ ହେଉଥିବା ଯୋଗୁଁ ହଜାର ହଜାର କିଲୋମିଟର ଅତିକ୍ରମ କରି ଖାଦ୍ୟ ଅନ୍ୱେଷଣରେ ପକ୍ଷୀମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଆସିଥାନ୍ତି। ବିଦେଶରୁ ଆସିଥିବା ପକ୍ଷୀମାନେ ମୟୂରଭଞ୍ଜ ଜିଲ୍ଲାର ବଡ଼ଚୋଡ, ଜମ୍ଭୀରା, ରାଜାବନ୍ଧ, କାଲନେସା, ବାଙ୍କବଳ, ସୁଲେଇପାଟ ପରି ବୃହତ ଜଳାଶୟମାନଙ୍କରେ ଆଶ୍ରୟ ନେଇଥାନ୍ତି। ପକ୍ଷୀମାନଙ୍କ ପ୍ରଜାତି ତାଙ୍କ ଗତିବିଧିକୁ ରେକର୍ଡ କରିବା ସହ ଏମାନଙ୍କ ସଂଖ୍ୟାର ଆକଳନ ମଧ୍ୟ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାରିପଦା ବନଖଣ୍ଡର ବେତନଟି, ଉଦଳା, ଦେଉଳି, ବାଙ୍ଗିରି ପୋଷି ପରି 7 ଗୋଟି ରେଞ୍ଜର 46ଟି ଆର୍ଦ୍ରଭୂମିରେ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର କରାଯାଇଛି। ସକାଳ 7ରୁ ଦିନ 11 ଯାଏଁ ଏହି ଦିନିକିଆ ଗଣନା କାର୍ଯ୍ୟ ହେଉଥିବା ବେଳେ ଏହାର ରିପୋର୍ଟ ଆକଳନ କରି ରାଜ୍ୟସ୍ତରୀୟ ରିପୋର୍ଟ ପାଇଁ ହସ୍ତାନ୍ତର କରାଯିବ। ବନ ବିଭାଗର ରେଞ୍ଜର, ଫରେଷ୍ଟର ଓ ପକ୍ଷୀ ଗବେଷକ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ବାଇନାକୁଲାର ଓ GPS କ୍ୟାମେରା ସାହାଯ୍ୟରେ ବନ ବିଭାଗ କର୍ମଚାରୀମାନେ ପକ୍ଷୀ ଗଣନା ଜାରି ରଖିଛନ୍ତି। 46 ସାଇଟ୍ ଗୁଡ଼ାକୁ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଠି ରେଗୁଲାରଲି ଯେଉଁ ବାର୍ଡ଼ସ୍ ଗୁଡ଼ାକୁ ଆସନ୍ତି, ଆଣ୍ଡ ଆଜି ସକାଳଠୁ ସେଇଟା ଆରମ୍ଭ ହେଇଛି। କିଛି ଜାଗାରେ ଯଦି କିଛି ଫଗି ଗୁଡ଼ାକୁ ରିପୋର୍ଟିଂ ଆସୁଛି, ତ ସେଇଠି ବି ଆମେ କାଲି ବି ଆମେ ଇଏ ୱାଟରଫଲ୍ ସେନ୍ସସ୍ଟା ଜାରି ରଖିଛୁ। କ'ଣ ରିପୋର୍ଟ ଆସିଲାଣି, କିଛି ଦେଖାହେଉଛନ୍ତି, କ'ଣ ସିଚୁଏସନ୍ ଅଛି? ହଁ, କିଛି କିଛି ଜାଗାରେ ତ ଆମର ରିପୋର୍ଟିଂ ଆସୁଛି, ଯେମିତି ଲେସର୍ ବିଶେଲ୍ ଡକ୍ ବି ଅଛି, କିଛି ଜାଗାରେ ପୋଚାର୍ଡ଼ର ବି ଆଣ୍ଡ ଗଡ଼ୱାଲର ବି ରିପୋର୍ଟିଂ ଆସୁଛି। ବା ଇଭିନିଂ ସୁଦ୍ଧା ଆମର ଜଣାପଡ଼ିବ କି ମାନେ ଯଦି କିଛି ନୂଆ ବାର୍ଡ଼ର ଯେଉଁଠି ଏଠି ଆସୁଛି। ସାର୍, କିଛି ସ୍ପେଶାଲ୍ ଫୋକସ୍ କାହା ଉପରେ? କିଛି ସ୍ପେଶାଲ୍ ଫୋକସ୍ ଯଦି ନୂଆ ବାର୍ଡ଼ର ଉପରେ ଆମର ରହୁଛି, ଆଣ୍ଡ ଅଲସୋ କି ଆମର ଏ ଯେଉଁଠି ୱାଟର୍ ବଡ଼ିର ଯେଉଁ ହେଲ୍ଥ ଉପରେ ବି ଆମେ ଗୋଟେ ଆସେସମେଣ୍ଟ ରହୁଛି, ମାନେ ଯଦି ଇନକ୍ରିଜ୍ ହେଉଛି ୟା ଡିକ୍ରିଜ୍ ହେଉଛି ନମ୍ବର ଅଫ୍ ବାର୍ଡ଼ସ୍ ଉପରେ ବି ଆମର ନଜର ରହୁଛି। ଏସ୍ପେଶାଲି ଆମର ଇଏ ସିଜନ୍ରେ ପୋଚିଂ ଉପରେ ବି ଆମର ନଜର ରହୁଛି, ଆଣ୍ଡ ଯେଉଁଠି ଆମର ସବୁ ଇଏ 46 ସାଇଟ୍ରେ ବି ଆମର କଡ଼ା ନିଗରାଣୀ ରହୁଛି, ପେଟ୍ରୋଲିଂ ବି କରାହେଉଛି, ଆଣ୍ଡ ଯେଉଁଠି ବି ଏମିତି ଅନ୍ଟୁୱାର୍ଡ଼ସ୍ ଇନ୍ସିଡେଣ୍ଟ ରହିଲେ ଇମିଡ଼ିଏଟ୍ଲି ତାର ଉପରେ ଆକ୍ସନ୍ ନିଆ ହେବ। ଥ୍ୟାଙ୍କ ୟୁ।